ଦୀର୍ଘ ଦୂରକୁ ଟ୍ରେନରେ ଯାତ୍ରା କରିବା ଅନେକ ଲୋକଙ୍କର ପ୍ରଥମ ପସନ୍ଦ ହୋଇଥାଏ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ଯଦିଓ ରେଳ ବିଭାଗ ଠିକ୍ ସମୟରେ ଟ୍ରେନ୍ ଚଲାଇବା ପାଇଁ ଚେଷ୍ଟା କରନ୍ତି, ହେଲେ କିଛି କାରଣ ପାଇଁ ବେଳେ ବେଳେ କିଛି ଟ୍ରେନ୍ ବିଳମ୍ବ ହୋଇଥାଏ। ଏହା ଆପଣମାନେ ମଧ୍ୟ ଦେଖିଥିବେ। ଅନେକ ଥର ଟ୍ରେନ୍ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବିଳମ୍ବ ହୋଇଥାଏ। ଯଦି ଟ୍ରେନ୍ ଗୁଡ଼ିକ ଠିକ୍ ସମୟରେ ଚାଲୁନଥାଏ, ତେବେ ଯାତ୍ରୀମାନଙ୍କୁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଟ୍ରେନ୍ ବିଳମ୍ବ ହୁଏ, ସେଥିପାଇଁ ରେଳ ପକ୍ଷରୁ ଯାତ୍ରୀମାନଙ୍କୁ କିଛି ସୁବିଧା ମଧ୍ୟ ଦିଆଯାଇଥାଏ। ଯଦି ଆପଣଙ୍କୁ ରେଳବାଇର ଏକ ବିଶେଷ ସୁବିଧା ବିଷୟରେ ଜଣାଇବା ପାଇଁ ଯାଉଛୁ। ଏହି ନିୟମ ବିଷୟରେ ଆପଣମାନେ ବହୁତ କମ୍ ଜାଣିଥିବେ। ଯଦିଓ ଆପଣ ଟ୍ରେନରେ ଯାତ୍ରା କରୁଥିବେ, ତାହେଲେ ଏହା ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ଯାତ୍ରୀ କନଫର୍ମ RAC କିମ୍ବା ୱେଟିଂ ଟିକେଟ୍ ରଖିଥିବା ଯାତ୍ରୀଙ୍କ ଟ୍ରେନ୍ ଆସିବାରେ 3 ଘଣ୍ଟାରୁ ଅଧିକ ବିଳମ୍ବ ହୁଏ ଓ ଯାତ୍ରୀଙ୍କ ସେହିଦିନ ସେହି ଟ୍ରେନରେ ଯାତ୍ରା ନ କରିବାର ନିଷ୍ପତ୍ତି ନିଅନ୍ତି, ତେବେ ରେଳବାଇ ବିଭାଗ ସମ୍ପୃକ୍ତ ଯାତ୍ରୀକୁ ସମ୍ପୂର୍ଣ୍ଣ ଟିକେଟ୍ ଅର୍ଥ ଫେରାଇବାକୁ ବାଧ୍ୟ। ଯଦି ଆପଣଙ୍କର ଏକ ଇ ଟିକେଟ୍ ଅଛି, ତେବେ ସମ୍ପୂର୍ଣ୍ଣ ଅନୁମତି ପାଇବା ପାଇଁ ଆପଣଙ୍କୁ ଟ୍ରେନ୍ ଛାଡ଼ିବାର 1 ଘଣ୍ଟା ପୂର୍ବରୁ ଏକ ଅନଲାଇନ୍ TDR ଭରିବାକୁ ପଡ଼ିବ। ଯଦି ଆପଣ ରିଜର୍ଭେସନ୍ କାଉଣ୍ଟରରୁ ଟିକେଟ୍ ଆଣିଛନ୍ତି, ତେବେ ଆପଣଙ୍କୁ କାଉଣ୍ଟରକୁ ଯାଇ ଟିକେଟ୍ କ୍ୟାନସେଲ୍ କରିବାକୁ ପଡ଼ିବ। ଇ ଟିକେଟ୍ଧାରୀ ଯଦି ଟ୍ରେନ୍ ବିଳମ୍ବ ପାଇଁ ଟିକେଟ୍ କ୍ୟାନସେଲ୍ କରୁଛନ୍ତି, ତେବେ 3ରୁ 7 ଦିନ ମଧ୍ୟରେ ସେ ତାଙ୍କର ଟିକେଟ୍ ଅର୍ଥ ଫେରି ପାଇବେ। ହେଲେ ଟ୍ରେନ୍ ଆପଣଙ୍କ ଷ୍ଟେସନ୍ ଛାଡ଼ିବା ପରେ ଯଦି ଆପଣ ଇ ଟିକେଟ୍ କ୍ୟାନସେଲ୍ କରୁଛନ୍ତି, ତେବେ ଆପଣଙ୍କୁ କୌଣସି ଅର୍ଥ ଫେରସ୍ତ କରାଯିବ ନାହିଁ। ଯଦି ଆପଣ ଅପେକ୍ଷା କରିଥିବା ଟ୍ରେନ୍ଟି 3 ଘଣ୍ଟାରୁ ଅଧିକ ବିଳମ୍ବରେ ଆସୁଛି, ତେବେ ଆପଣଙ୍କର RICTC online platform ମାଧ୍ୟମରେ କିମ୍ବା ରିଜର୍ଭେସନ୍ କାଉଣ୍ଟରରୁ ଯାଇ ଟିକେଟ୍ କ୍ୟାନସେଲ୍ କରି ଟିକେଟ୍ ଅର୍ଥ ଫେରସ୍ତ ପାଇବେ। ରେଳବାଇ ନିୟମ ଅନୁସାରେ ସମ୍ପୂର୍ଣ୍ଣ ଟିକେଟ୍ ଅର୍ଥ ଫେରସ୍ତ ପାଇଁ ଆପଣ ସେତେବେଳେ ଆବେଦନ କରିବେ, ଯେତେବେଳେ ଟ୍ରେନ୍ 3 ଘଣ୍ଟାରୁ ଅଧିକ ବିଳମ୍ବ ହେବ। ଅନ୍ୟପଟେ ଆପଣ ଯଦି ଆପଣଙ୍କର ଭ୍ରମଣ ପରିବର୍ତ୍ତନ କରୁଛନ୍ତି ବା କୌଣସି ଅନ୍ୟ କାରଣରୁ ଟିକେଟ୍ କ୍ୟାନସେଲ୍ କରୁଛନ୍ତି, ତେବେ ଆପଣଙ୍କୁ କ୍ୟାନସେଲ୍ ଚାର୍ଜ ଦେବାକୁ ପଡ଼ିବ। କ୍ୟାନସେଲ୍ ଚାର୍ଜ ଆପଣଙ୍କର ଟିକେଟ୍ ଟାଇପ୍ ଓ ସମୟ ଉପରେ ଆଧାର ଲାଗିବ।